ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଦର୍ଶନ କରୁ କରୁ ଲକ୍ଷ୍ୟ ପଡ଼ିଲା ଗୋଟେ ହଳଦୀ ବସନ୍ତ ଉପରେ। କୁହନ୍ତି ହଳଦୀ ବସନ୍ତ ଦେଖିଲେ ଶୁଭ ହୋଇଥାଏ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର ବି ଦିନ ଶୁଭରେ ଯିବ। ତାପରେ ପଳେଇ ଆସିଲି ମୁଁ ଘରର କାମ କରିବା ପାଇଁ। ଘରର କାମ ସାରି, ଠାକୁର ପୂଜା କରିସାରିକି ବସି ପଡ଼ିଲି ପୁଅକୁ ପାଠ ପଢ଼ିବା ପାଇଁ। ପାଠ ପଢ଼େଇ ସାରିଲା ପରେ ସକାଳର ଜଳଖିଆ ମୁଁ ତିଆରି କରିଦେଲି ଆଉ ସମସ୍ତେ ଖାଇନେଲେ। ମୁଁ ସୋନୁକୁ ବି ଖାଇବାକୁ ଦେଇଦେଲି। ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଧାନ ଗୁଡ଼ିକ ଶୁଖେଇବାର ଥିଲା। ଧାନ ତ ଶୁଖେଇ ନେଲି। ତାପରେ ଦେଖିଲି କଲରା ଗଛରେ କଲରା ହେଇଛି କି ନାହିଁ। ତ ଛୋଟ ଛୋଟ କଲରା ବି ହେଇଛି, ଫୁଲ ବି ଧରିଛି। ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ପରିଶ୍ରମର ଫଳ ତ ମିଳିଛି। ତ ସୋରିଷ ଗଛର ସୁନ୍ଦର ଭାବରେ କଢ଼ ପଳେଇ ଆସିଛି ଆଉ କିଛି ସୋରିଷ ମଞ୍ଜି ମୁଁ ବୁଣି ଦେଇଥିଲି। ଭଲ ଭାବରେ ସେ ଗଛ ବି ଉଠି ପଡ଼ିଛି। ଏଠି ପୁଦିନା ଗଛ ଲଗେଇଥିଲି, ସିଏ ବି ବହୁତ ସୁନ୍ଦର ଭାବରେ ବଢ଼ୁଛି। ଗୋଟେ ଲଙ୍କା ଗଛ ଲଗେଇ ଦେଇଥିଲି, ତା ଦେହରେ କଢ଼ ଫୁଲ ଧରୁଛି କିନ୍ତୁ ଫଳ ଧରୁନି। କାହିଁକି ଧରୁନି ସାଙ୍ଗମାନେ, ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ, ମୋତେ ଟିକେ ଜଣେଇବେ। ତାର ଏଠି ଦେଖନ୍ତୁ, ଗେଣ୍ଡୁ ଫୁଲ ବି ଫୁଟିଛି। ଆଉ ଗୋଟେ ଗୋଲାପ ଗଛ ଅନଲାଇନରେ ଅର୍ଡ଼ର କରିକି ଲଗେଇ ଦେଇଥିଲି। ଆମ ଘର ବିଲ ପାଖରେ ଆଉ ଛକ ଉପରେ ତ ଶୀତ ପ୍ରବଳ ଲାଗୁଛି। ଆଜିର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।